ଚମଡ଼ାକୁ ମେଞ୍ଚେ ଧରି ଗାଁ ମଝି ପୋଖରୀ ଆଡ଼ିରେ ଦାନ୍ତରେ ଗେଞ୍ଜୁଥିଲି ଯେ ଭାବି ନଥିଲି ସେ ପୋଖରୀ କତି ବାଟ ଦେଇ ସାବି ଯିବ। ସାବି ବି ଯାଉଥିଲା, ଗିରସ୍ତ ନାହିଁ। ସାବି ଢେର ଦିନରୁ ବିଧବା, ତା ଦେହରେ ବି ଢେର ଯୌବନ। ସେଥିଲାଗି ସଞ୍ଜର ମାଈ ସଞ୍ଜ ମାଡ଼ି ଆସିଲେ ଗାଁର ବୁଢ଼ା ଟୋକାଙ୍କ ଯାତରା ସେଠି ବସି ଯାଉଥିଲା। ଏକଥା ମୋ ପରୀକ୍ଷା ଗୋଟେ 9-10 ବର୍ଷର ମେଞ୍ଚଡ଼ ଛୁଆଟା କିନ୍ତି ବୁଝନ୍ତା। ସାବି ମୋ ମା ବୟସର ଥିଲା, ମୋର ଫେଭରିଟ୍ ବି ଥିଲା। ଯେତେବେଳେ ଦେଖାଦେଲେ ସେ ମୋତେ ଗେଲ କରୁଥିଲା, ଚୁମା ଦେଉଥିଲା, ମୁହଁ ସାରା ଚନ୍ଦନ ସ୍ନୋ ନଗେଇ ଦେଉଥିଲା। କେବେ ତ ମାଇ ଚଏସ୍ ନହେଲେ ମିନିମାକ୍ସ ଅତର ବି ମୋ ଜାମା ଦେହରେ ଛିଞ୍ଚି ଦେଉଥିଲା। ଖଣ୍ଡମଣ୍ଡଳରେ ଯେଉଁଠି ପାଲା ଦାସକାଠିଆ ଗାଁ ମାଳି ଯାତ୍ରା ହେଉଥିଲା, ସାବି ନାନୀ ମୋତେ ଦେଖେଇତେ ନେଇଯାଉଥିଲା। ସେ କେଦିନ ମୋତେ ଆଖିରେ କଳା ନଗେଇ ଦେଇତେ କହୁଥିଲା, ତ କେବେ ମଥାରେ ରିବନ୍ ବାନ୍ଧତେ କହୁଥିଲା, କେବେ ବ୍ଲାଉଜର ହୁକ୍ ଲଗେଇତେ ବି କହୁଥିଲା। ମାଇନର ପରେ ଯେତେବେଳେ ହାଇସ୍କୁଲକୁ ଗଲି, ମୋତେ ସାବିନାନୀ ଆଉ ଭଲ ଲାଗିଲାନି। ତାର ଡବଲ ମିନିଂ କଥା, ସେକ୍ସ ଅପିଲ, ସ୍ଲିଭଲେସ୍ ବ୍ଲାଉଜ୍ ପିନ୍ଧା, ଚୁଟିକୁ ଜଟ କରି ଉପରକୁ ବାନ୍ଧିବା ଷ୍ଟାଇଲ୍ ମୋତେ ବିରକ୍ତ ଲାଗୁଥିଲା। ଏଥର ସାବିନାନୀକୁ ଦେଖିଲେ ମୋ ଦେହ ମୁଣ୍ଡ କୁଣ୍ଡେଇ ହେଉଥିଲା, ଛାଇ ପଡ଼ିଲେ ନାଇଟ୍ ହେଉଥିଲା। ସେଦିନ ପୋଖରୀ ଆଡ଼ିରେ ଦାନ୍ତ ଘଷୁ ଘଷୁ ଘଟଣାଟା ମାତବାର ହେଲା। ଗଜା ସୁନ୍ଦରୀ ଭଳି ସାବିନାନୀ ନିତମ୍ବ ହଲେଇ ଯିବା ଦେଖି ମୋ ଦେହରେ ଯେମିତି କିଏ ମେଞ୍ଚେ ଢେଙ୍କୁ ଗୁଣ୍ଡ ଛିଞ୍ଚିଦେଲା, ଆଉ ମୁଁ ଗାଇ ପକେଇଲି, ଆଜ ଦେଖିଲି ରେ ନବୀନ ବୟସୀ ବାଳା ପାଇଥାନ୍ତି ଯେ ଚନ୍ଦ୍ରବଦନୀ କି କରିଥାନ୍ତି ଗୋଳା ମାଳା। ଆଜ ଦେଖିଲି ରେ ନବୀନ ବୟସୀ ବାଳା। ୟା ପରେ କଥା ୱାଟରୁଲ୍ ଯୁଦ୍ଧ ଭଳିଆ ଥିଲା। ହୁଡ଼ୁଡ଼ ବାତ୍ୟା ଗତିରେ ଯାଉଥିବା ସାବିନାନୀ ବ୍ରେକ୍ ମାଇଲା। ତାଙ୍କ ଘର ନୁହେଁ, ଆମ ଘର କତିକି ଚାଲିଲା ସାବିନାନୀ। ମୋ ବା ସେତେବେଳେ ଦାଣ୍ଡ ପିଣ୍ଡା ଦୌଡ଼ିଆ ଖଟରେ ବସି ଝୋଟ କାଟୁଥିଲେ। ସାବିନାନୀ ଯାଇ କହିଲା, ତୁମ ହାରାମୀ ପୁଅକୁ ସମ୍ଭାଳ, ନହେଲେ ଗାଁ ୱାର୍ଡ଼ ମେମ୍ବର କତିରେ ଫେରାଦେମି। ବାବା କହିଲେ, କ'ଣ ହେଲା କିଲୋ ସାବି? ସାବିନାନୀ କହିଲା, ଏତେ ଟିକେ ଛୁଆ ଗାଲ ଟିପିଦେନେ ଦୁଧ ବାହାରିବ, ମୋତେ ଦେଖି ଟିଟକାରି ମାରି ଗାଉଛି ନବୀନ ବୟସୀ ବାଳା, ତା ଆଖି କିସ ଫୁଟି ଯାଇଛି, ମୁଁ ତାକୁ କିଇଁତି ଦିଶୁଛି କି? ୟା ପରେ ବାପାଙ୍କ ଆଗକୁ ଯିବା ତ ପଛ କଥା, ଘର ତାଟି ଖୋଲି ବାଡ଼ ଭିତରକୁ ଯାଇପାରିଲିନି। କ୍ଲବ ଘରେ ଶୋଇଲି, ବେଲା ତାଟିଆରେ ମା ଯାହା ନୁଚେଇ ନୁଚେଇ ଆଣିଦେଲା ଖାଇଲି। ଆଉ ଆଜି ଏତେ ବର୍ଷ ପରେ ଯେତେବେଳେ ଗାଁକୁ ଯାଉଛି, ଢେର ବୁଢ଼ୀ ହେଇଯାଇଥିବା ସାବିନାନୀ ମୋତେ ଦେଖି ପଚାରୁଛି, ଛୁଆ କି ଦିନ ଆଇଲୁ କି, ବୋହୁ ଛୁଆକୁ ଆଣିଛୁ ନା ବେ? ମୁଁ ହସି ଦେଉଛି ସିନା, କିନ୍ତୁ କିଛି ଜବାବ ଦେଇପାରୁନି, କାରଣ ସେଦିନର ପାପବୋଧ ଭିତରେ ଭିତରେ ବୋଧେ ମୋତେ ଛୁଣି ପକାଉଛି। କାରଣ ଆଜି ଯେତେବେଳେ ବାନପ୍ରସ୍ଥ ବୟସରେ ମୁଁ ପହଞ୍ଚିଛି, ନିଶ ଦାଢ଼ି ଆଉ ମୁଣ୍ଡରେ ଧଳା ପଡ଼ି ଆସୁଥିବା କେଶରେ ମେହେନ୍ଦି ଲଗାଉଛି, ନିଜକୁ ତାଜା ୟଙ୍ଗ ଏନର୍ଜେଟିକ୍ ରଖି ନିଜ ଛାତି ଭିତରେ ଚଢ଼େଇଟେ ପାଳିବାକୁ ଚେଷ୍ଟା କରୁଛି, ସେତେବେଳେ ଭାବୁଛି ସତରେ ସାବିନାରୀକୁ ମୁଁ କେତେ ବଡ଼ ଆଘାତ ନ ଦେଇଛି। କହନ୍ତି ଜୀବନ ସାରା ଚଢ଼େଇ ପୋକଜୋକ ଖାଏ, କିନ୍ତୁ ଚଢ଼େଇର ଜୀବନ ଛାଡ଼ିଗଲା ପରେ ତା ଦେହକୁ ସେହି ପୋକଜୋକମାନେ ଖାଆନ୍ତି। ଆମକୁ ଏହା ବୁଝିବାକୁ ହେବ ଯେ ସୂର୍ଯ୍ୟ ସମ୍ପର୍କ ସ୍ରୋତ ଭଳି ସମୟ କାହା ହାତରେ ନାହିଁ। ସମୟ ଓ ସ୍ଥିତି କାହାକୁ କେତେବେଳେ ଉପର ତଳ କରେ କେହି ଜାଣିପାରନ୍ତି ନାହିଁ, ଆଉ ମୁଁ ମଧ୍ୟ ଜାଣିପାରିନଥିଲି। ସେଇଥିପାଇଁ ପେଶି ହୋଇଯାଉଛି ସାପ ସିଡ଼ିକୁ ନେଇ ସେହି ଉପରତଳ ଖେଳରେ। ଜଣେ ଉତ୍ତୀର୍ଣ୍ଣ ବୟସର ମହିଳାଙ୍କୁ ନବୀନ ବୟସୀ ବାଳା କହି ତାଙ୍କ ଆତ୍ମାକୁ ମୁଁ କେତେ ନ କନ୍ଦେଇଛି, କେତେ ଅସମ୍ବେଦନଶୀଳ ନ ହୋଇଛି। ହୁଏତ ମୋର ସେମିତି କରିବାର ନଥିଲା। ସେହି କ୍ଲାନିବୋଧ ଆଜି ବି କେବେ କେବେ ମୋତେ ଖୁବ୍ ଯନ୍ତ୍ରଣା ଦେଉଛି।